ଜିଲ୍ଲାର ସଭାପତିମାନଙ୍କୁ ଡାକି ଆମକୁ ଟ୍ରେନିଂ ଦିଆହେଉଛି, କେମିତି ସଂଗଠନ ସୁଦୃଢ଼ କରିବୁ, ତୃଣମୂଳ ସ୍ତର ଯାଇକି ଲୋକଙ୍କ ସହିତ ମିଶିବୁ, ଏବଂ ସବୁ କ୍ୟାଟେଗୋରିର ସ୍ପୋର୍ଟସମ୍ୟାନ୍, ଚାଷୀ, ଯେଉଁମାନେ ଭଲେଣ୍ଟିୟର କାମ କରୁଛନ୍ତି, ଯେଉଁମାନେ ଗାଁର ମୁଖିଆ, ସରପଞ୍ଚ, ସବୁ କ୍ୟାଟେଗୋରିର ଲୋକଙ୍କୁ ଏକାଠି କରି ଯେତେବେଳେ ଯେଉଁ ଇଲେକ୍ସନ୍ ଆସିବ, MLA ଆସୁ, MP ଆସୁ, ସରପଞ୍ଚ ଆସୁ, ଜିଲ୍ଲା ପରିଷଦ ଆସୁ, ଫେସ୍ କରିବୁ, ଏଇ ଟ୍ରେନିଂ ଦିଆଯାଉଛି, ଖୁବ୍ ଭଲ। ଏ ଯେ ଦେଖିଲି ମୁଁ ଆମର ଯିଏ ଆସିଛନ୍ତି କିଏ ରାଜୁ, ବହୁତ ବଢ଼ିଆ କଥା କହୁଛନ୍ତି। ଆମେ ସେଇ ସଂଗଠନ କରି ଆଜି ପର୍ଯ୍ୟନ୍ତ ବଞ୍ଚିଛୁ, ସମସ୍ତଙ୍କୁ ନେଲେ ଜିତିବ, ଆଉ କାହାକୁ ତମେ ଆଉଟ୍ କଲେ ହାରିବ। ସେ ସେଇ କଥା କହୁଛି, ସବୁ କ୍ୟାଟେଗୋରିର ଲୋକଙ୍କୁ ସାଥିରେ ରଖିଲେ ତମେ ପାସ୍ କରିବ। ଆମେ ସେଇ କ୍ୟାଟେଗୋରିର ଲୋକମାନଙ୍କୁ ସାଥିରେ ନେଇ ଆଜି ପର୍ଯ୍ୟନ୍ତ ବଞ୍ଚିଛୁ, ପାସ୍ କରି କରି ଚାଲି। ହଁ, ଆମକୁ ଇନଷ୍ଟ୍ରକ୍ସନ୍ ପୁରା ଏକଦମ ରେଡ଼ି ଆଉ, କାରଣ ରାହୁଲ ଗାନ୍ଧୀଙ୍କର ଯେଉଁ କେସ୍ରେ ଡିଗ୍ରୀଟା ହେଇଗଲା, ସୁପ୍ରିମକୋର୍ଟ ଯେଉଁ ଗଣତନ୍ତ୍ର ଅଛି ବୋଲି ପ୍ରମାଣ ଦେଇଦେଲା, ହାୱା ଜୋରରେ ଏଇନା ରାହୁଲ ଗାନ୍ଧୀର ବାପିଛି, ସେଇ ହାୱା ନେଇ ଆମେ ଯୁଆଡ଼େ ଯାଉଛୁ, ସମାଗମ ବଢ଼ୁଛି, ଲୋକ ବଢ଼ୁଛନ୍ତି, ଛାତ୍ର ଯୁବକ ଆସି ପହଞ୍ଚୁଛନ୍ତି, ଖୁବ୍ ବଢ଼ିଆ ଏଇନା କଂଗ୍ରେସର ପୋଜିସନ୍ ରାହୁଲ ଗାନ୍ଧୀ ନେତୃତ୍ୱରେ ମାରି ଚାଲ। ହଁ ହଁ, ତୃଣମୂଳ ସ୍ତରରୁ ଯାଇ ଲୋକଙ୍କ ପାଖକୁ ଯାଇ ସଂଗଠନକୁ ଗୁରୁତ୍ୱ ଦେବା ପାଇଁ ଆମକୁ ପ୍ରେରଣା ଦେଇଛନ୍ତି, ଖୁବ୍ ଭଲ।